ଚନ୍ଦନ ଜି ଟିଭି ପକ୍ଷରୁ ଆପଣମାନଙ୍କୁ ନିରନ୍ତର ପ୍ରୟାସ କରିଛୁ ଫନି ଆତଙ୍କରୁ ବଞ୍ଚାଇବା ପାଇଁ। ଫନି ଚାଲି ଯାଇଛି, ହେଲେ ଫନିର ପ୍ରଭାବରେ କିଭଳି ଭାବରେ ଲୋକ ପ୍ରଭାବିତ ହେଇଛନ୍ତି, ଆସନ୍ତୁ ଦେଖିବା। ଏ ଖପରପଦା ଗ୍ରାମ ପଞ୍ଚାୟତର ସରପୁର ଗାଁରେ ଆସନ୍ତୁ ବା ଫନିର ତାଣ୍ଡବ କାଲି କିଭଳି ଭାବରେ ଥିଲା, କିଭଳି ଭାବରେ ଫନିର ତାଣ୍ଡବକୁ ନିଜ ବାହୁବଳୀ ସହିତ, ନିଜ ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି, ଆସନ୍ତୁ ସେ ଭାଇଙ୍କ ପାଖରୁ ବୁଝିବେ। ଶୁଣିବାକୁ ପାଇଲୁ ଯେ ଟିଭିରେ ବାତ୍ୟା ଫନି ଆସୁଛି। ଆମେ ସେଥିପାଇଁ ଯାହା ସାମଗ୍ରୀ ସବୁ କିଣିକି ଆଣି ଆଣି ରଖିଥିଲୁ ଆମ ଘରେ। କାଲି ସନ୍ଧ୍ୟା ସମୟରେ ଝିପିଝିପି ବର୍ଷା ଆଉ ପବନ ହେଲା। ଠିକ୍ 7ଟା ଟାଇମ୍ରେ ଜୋର ପବନ ସହିତ ମାନେ ଆମ କାନ୍ଥ ଘୁଷୁଡ଼ି ଗଲା। ଆମେ ତଥାପି ଘର ଭିତରେ ଆମ ଛୁଆ ପିଲା ସ୍ତ୍ରୀଙ୍କୁ ନେଇକି ଆମେ ଘର ଭିତରେ ରହିଥିଲୁ। ମାନେ ଏତେ ଜୋରସୋର ହାୱା ହେଲା ଯେ ଆମ ଜୀବନ ବିକଳରେ ଆମ ସ୍କୁଲ ଘରକୁ ପଳେଇ ଗଲୁ। ଏଭଳି ଭାବରେ ସମସ୍ୟାର ପଡ଼ି ସାରିଛନ୍ତି ଆପଣ, ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଏପର୍ଯ୍ୟନ୍ତ ଆପଣଙ୍କ ନିକଟରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଲାଣି କି? ନାହିଁ, କୌଣସି ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ନାହିଁ। ଆମେ କାଲି ଯାହା ଆଣି ରଖିଥିଲୁ, ଖାଇଛୁ ତାକୁ। ଆଉ ବର୍ତ୍ତମାନ ଆମ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି। ଆମେ ଏପର୍ଯ୍ୟନ୍ତ କିଛି ଖାଇନାହୁଁ। ବହୁ କଷ୍ଟରେ ଆମେ ବର୍ତ୍ତମାନ ଅଛୁ। କ'ଣ କରିବ ଦେଖନ୍ତୁ ଆପଣ, କୌଣସି ସ୍ଥାନୀୟ ପ୍ରଶାସନ ଏତେ ଆମ ପାଖକୁ ଆସି ପହଞ୍ଚି ନାହାନ୍ତି। ଆପଣମାନେ ନିଜେ ଶୁଣିଲେ, ଫନି ଚାଲି ଯାଇଛି ସତ, ହେଲେ ଗରିବ ଭାଇର ଆଖିରୁ ନିଦ ନେଇଯାଇଛି, ଦେଇଯାଇଛି ଲୁହ, ଦେଇଯାଇଛି କଷ୍ଟ। ଏ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ସମାଧାନ ହେବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଚନ୍ଦନ ଜି ଟିଭି ପକ୍ଷରୁ ଆପଣମାନଙ୍କୁ ନମସ୍କାର।